ନମସ୍କାର ଗୁଡ଼ ମର୍ଣ୍ଣିଂ ଆଜି ଅଗଷ୍ଟ ଏକତିରିଶ ତାରିଖ ଶନିବାର ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି ତେବେ ଆସନ୍ତୁ ଆଜି ସକାଳୁ ଆସିଥିବା ପଚିଶଟି ବଡ଼ ଖବର ଉପରେ ନଜର ପକାଇବା ପ୍ରଥମ ଖବର ପୁଣି ସୁଭଦ୍ରା ଯୋଜନାରେ ନିୟମ ବଦଳିଲା ରାଜ୍ୟ ସରକାରଙ୍କ ଦ୍ୱାରା ସୁଭଦ୍ରା ଯୋଜନାର ଆନୁଷ୍ଠାନିକ ମାର୍ଗଦର୍ଶିକା ଜାରି କରାଯାଇଛି ମାର୍ଗଦର୍ଶିକା ଅନୁସାରେ ଅଙ୍ଗନବାଡ଼ି କର୍ମୀ ଅଙ୍ଗନବାଡ଼ି ସହାୟିକା ଆଶା କର୍ମୀ ଏହା ସହିତ ସିଆର୍ ପି ମାଷ୍ଟର କୁକ୍ କିପର୍ ଏବଂ ଆଉଟ୍ସୋର୍ସିଂ ଏଜେନ୍ସି ଦ୍ୱାରା ନିଯୁକ୍ତ ମହିଳାମାନେ ମଧ୍ୟ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ଏବଂ ସେମାନେ ମଧ୍ୟ ଆବେଦନ କରିପାରିବେ ଏହା ସହିତ ଏହି ଯୋଜନାର ସଫଳ ରୂପାୟନ ପାଇଁ ଓଡ଼ିଶା ଓ ଶିଶୁ ବିକାଶ ବିଭାଗ ତରଫରୁ ଟେଲିଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି ଏକ ଚାରି ଛଅ ସାତ ଆଠ ଜାରି କରାଯାଇଛି ଏହି ଟେଲିଫୋନ୍ ନମ୍ବରଟି ସକାଳ ଛଅଟାରୁ ରାତି ଦଶଟା ପର୍ଯ୍ୟନ୍ତ ଏହି ଟେଲିଫୋନ୍ ନମ୍ବରରେ ଆପଣ ସୁଭଦ୍ରା ଯୋଜନା ସମ୍ପର୍କରେ ତଥ୍ୟ ପାଇପାରିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି ପରବର୍ତ୍ତୀ ଖବର ଆଜି କଟକରେ ମିଳିବ ସୁଭଦ୍ରା ଯୋଜନା ପାଇଁ ଫର୍ମ ଆଜିଠାରୁ ସୁଭଦ୍ରା ଯୋଜନାରେ ଆବେଦନ ପାଇଁ କଟକରେ ଫର୍ମ ମିଳିବ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ଦିନ ନଅଟାରୁ ଅପରାହ୍ନ ପାଞ୍ଚଟା ପର୍ଯ୍ୟନ୍ତ ଏହି ଫର୍ମ ମାଗଣାରେ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଆସନ୍ତା ଦୁଇ ଦିନ ପର୍ଯ୍ୟନ୍ତ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଫର୍ମ ଦିଆଯିବ ପରେ ପ୍ରତିଦିନ ମଧ୍ୟାହ୍ନ ବାରଟା ପର୍ଯ୍ୟନ୍ତ ଏହି ଫର୍ମ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ମିଳିବ ତେବେ ଏହାପରେ ପ୍ରତି ଗାଁରେ କ୍ୟାମ୍ପ କରି ଆବେଦନ ପତ୍ର ଗୁଡ଼ିକର ଡିଜିଟାଇଜେସନ୍ କରାଯିବ ଡିଜିଟାଇଜେସନ୍ ବେଳେ ଆବେଦନକାରୀ ନିଜ ଆଧାର କାର୍ଡ଼ ସହିତ ଉପସ୍ଥିତ ରହିବା ନିହାତି ଜରୁରୀ ପରବର୍ତ୍ତୀ ଖବର ଓଡ଼ିଆ ଭାଷାରେ ହେବ ଓଡ଼ିଶା ଶାସନ ରାଜ୍ୟରେ କାର୍ଯ୍ୟକାରୀ ହେବ ଓଡ଼ିଆ ଭାଷା ବଜାର ଏବଂ କାର୍ଯ୍ୟାଳୟ ଫଳକ ଗୁଡ଼ିକରେ ସବୁଆଡ଼େ ଓଡ଼ିଶାରେ ଓଡ଼ିଆ ଭାଷା ରଖିବାକୁ କୁହାଯାଇଛି ପୂର୍ବ ସରକାର ସମୟରେ ଏ ନେଇ ନିଷ୍ପତ୍ତି ହୋଇଥିବା ବେଳେ ବର୍ତ୍ତମାନ ମୋହନ ସରକାର ଏହାକୁ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ଗତ ସତେଇଶ ତାରିଖରେ ନିର୍ଦ୍ଦେଶ ଦେଇଛନ୍ତି ପରବର୍ତ୍ତୀ ଖବର ସେପ୍ଟେମ୍ବର ଏକରୁ ନୂଆ ଅବକାରୀ ନୀତି ଖୋଲିବନି ନୂଆ ମଦ ଦୋକାନ ରାଜ୍ୟ ସରକାର ଆଣିଲେ ନୂଆ ଅବକାରୀ ନୀତି ଆସନ୍ତା ସେପ୍ଟେମ୍ବର ଏକରୁ ଏହି ନୀତି ଲାଗୁ କରାଯିବ দুই হাজার মার্চ একত্রিশ পর্যন্ত এ নীতি অনুসারে এণিকি ভাঙ্গ তাড়ি এবং পোচ পাই নয় নিয়ম লাগু হয়েছি তবে বিজ্ঞপ্তি অনুসারে গ্রামাঞ্চলের নূ মদ বার খোলিব না কেবল ତିନି ତାରକା ହୋଟେଲକୁ ହିଁ ନୂଆ ବାର୍ ଲାଇସେନ୍ସ ମିଳିବ ବେଳାଭୂମିରେ ମଦ କ୍ୟାବିନ୍ ଖୋଲିବାକୁ ଅନୁମତି ଦେବ ପର୍ଯ୍ୟଟନ ବିଭାଗ ତେବେ ବେଳାଭୂମିରେ ମଦ ବିକ୍ରି ପାଇଁ ବାର୍ଷିକ ଲାଇସେନ୍ସ ପଚାଶ ହଜାର ଟଙ୍କା ଦେବାକୁ ପଡ଼ିବ ସେହିପରି ନୂଆ ଅବକାରୀ ନୀତି ଅନୁସାରେ ଡ୍ୟାନ୍ସ ବାର୍ ଚାଲିବ ନାହିଁ ବାର୍ଗୁଡ଼ିକ ଅନୁମତି ନେଇ କରିପାରିବେ ସଙ୍ଗୀତ ପରିବେଷଣ କୌଣସି ପରିସ୍ଥିତିରେ ନୃତ୍ୟ ପରିବେଷଣ ପାଇଁ ଅନୁମତି ମିଳିବ ନାହିଁ পরবর্তী খবর এ কে ওয়াইসি নেই বড় ঘোষণা কলে মন্ত্রী ଇ କେ ୱାଇସି ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ ପର୍ଯ୍ୟାପ୍ତ ସମୟ ମିଳିବ ଏ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଶୁକ୍ରବାର ଦିନ କହିଛନ୍ତି ମନ୍ତ୍ରୀ କହିଛନ୍ତି ଚିନ୍ତା କରିବାର ଆବଶ୍ୟକତା ନାହିଁ ସର୍ଭେ କେବଳ ମୃତ ଏବଂ ଅଯୋଗ୍ୟମାନଙ୍କ ପାଇଁ ରହିଛି ରାସନ କାର୍ଡ଼ରେ ସାମିଲ ଥିବା ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବେ ନାହିଁ ପରିବାରର କେହି ଯଦି ବାହାରେ ଥିବେ ତେବେ ଆରାମରେ ଆସି ଇ କେ ୱାଇ ସି କରିପାରିବେ ସମସ୍ତ ଇ କେ ୱାଇସି ଯାଞ୍ଚ ସରିବା ପରେ ପ୍ରକ୍ରିୟା ବନ୍ଦ କରାଯିବ ବୋଲି ସେ କହିଛନ୍ତି ଛନ୍ତି ପରବର୍ତ୍ତୀ ଖବର ଅତିରିକ୍ତ ଶିକ୍ଷକଙ୍କୁ ବଦଳି କରାଯିବ ରାଜ୍ୟର ଯେଉଁସବୁ ସ୍କୁଲରେ ଅଧିକ ଶିକ୍ଷକ ଅଛନ୍ତି ସେଠାରୁ ଶିକ୍ଷକମାନଙ୍କୁ ଜିଲ୍ଲା ସ୍ତରୀୟ ବଦଳି କରି ଶିକ୍ଷକ ଆବଶ୍ୟକତା ଥିବା ସ୍କୁଲ ଗୁଡ଼ିକରେ ନିଯୁକ୍ତି ଦିଆଯିବ ବିଧାନସଭାରେ ବିଜେଡ଼ି ବିଧାୟକ ଅଶ୍ୱିନୀ ପାତ୍ରଙ୍କ ପ୍ରଶ୍ନରେ ଉତ୍ତର ରଖି ଏଭଳି କିଛି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପରବର୍ତ୍ତୀ ଖବର ବନ୍ଦ ହେଲା ନୂଆ ଓ କାର୍ଯ୍ୟକ୍ରମ ଓଡ଼ିଶାରେ କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ଚାଲୁଥିବା ନୂଆ ଓ ଯୋଜନାକୁ ବନ୍ଦ କରିଛନ୍ତି ରାଜ୍ୟ ସରକାର ଏହା ବଦଳରେ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ୟୁଜେ ପିଜି ଷ୍ଟୁଡେଣ୍ଟ ନାମରେ ଏକ ଯୋଜନା କାର୍ଯ୍ୟକାରୀ କରାଯିବ ଏ ନେଇ ଶୁକ୍ରବାର ଦିନ ବିଧାନସଭାରେ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଶୁକ୍ରବାର ଦିନ ବିଧାନସଭାର ପ୍ରଶ୍ନକାଳରେ ବିଧାୟକ ଚକ୍ରମଣି କହଁର ନୂଆ ଯୋଜନା ବିଷୟରେ ପ୍ରଶ୍ନ କରିଥିଲେ ଏହାର ଉତ୍ତର ଦେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଏହି ଯୋଜନାକୁ ବନ୍ଦ କରାଯିବା ସହିତ ନୂଆ ଯୋଜନା ଚାଲୁ କରାଯିବ କଲେଜରେ ପରବର୍ତ୍ତୀ ଖବର ଶ୍ରୀମନ୍ଦିର ନାଟ୍ୟ ମଣ୍ଡପରେ ଲାଗିବ ଏସି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଦୁଇ ହଜାର ଚବିଶ ପଚିଶ ପାଇଁ ବଜେଟ୍ ଆକଳନ ଉପରେ ମଧ୍ୟ ଆଲୋଚନା ହୋଇଛି ଚାରିଶହ ତେର କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିବା ବେଳେ ଶହେ ତିନି କୋଟି ଟଙ୍କାର ବଳକା ବଜେଟ୍ ହୋଇଛି ତେବେ ରାଜ୍ୟ ସରକାର ପାଞ୍ଚଶହ କୋଟି ଟଙ୍କା କର୍ପସ୍ ଫଣ୍ଡ ପ୍ରଦାନ କରିବେ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ପରିଚାଳନା କମିଟି ସେହିପରି ଶ୍ରୀମନ୍ଦିରରେ ଭକ୍ତଙ୍କ ଲାଗି ଶୃଙ୍ଖଳିତ ଦର୍ଶନକୁ ପ୍ରାଧାନ୍ୟ ଦିଆଯାଇଛି ପରମ୍ପରା ଓ ସେବା ପୂଜାରେ ଯେଭଳି ବ୍ୟାଘାତ ନହେବ ଏଥିପାଇଁ ସ୍ୱତନ୍ତ୍ର ଏସ୍ଓ ପି ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଯାଇଛି ତେବେ ନାଟମଣ୍ଡପରେ ଅନାଧିକୃତ ଭାବରେ ପଡ଼ିଥିବା ସିନ୍ଧୁକ ଆଲମାରୀ ଗୁଡ଼ିକ କଢ଼ାଯିବ ବୟସ୍କ ଶିଶୁମାନଙ୍କ ଦର୍ଶନ ପାଇଁ ନାଟମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ନାଟମଣ୍ଡପକୁ ଏୟାର କଣ୍ଡିସନ୍ କରାଯିବ ପରବର୍ତ୍ତୀ ଖବର ବାଲେଶ୍ୱରରେ ହେବ ହାଇଜେନିକ୍ ମାଛ ମାର୍କେଟ ବାଲେଶ୍ୱର ବସ୍ତା ଠାରେ ଅଠସ୍ତରି ଦଶମିକ ପଚିଶ କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯିବ ଦେଶର ଦ୍ୱିତୀୟ इजोनिक मार्केट ଭର୍ଚୁଆଲ ମାଧ୍ୟମରେ ଏହାକୁ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲେଶ୍ୱର ଜିଲ୍ଲାର ମତ୍ସ୍ୟଜୀବୀମାନେ ମାଛ ବିକ୍ରି ପାଇଁ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟର ଦୀଘା ଓ କଲିକତା ମାଛ ମାର୍କେଟ ଉପରେ ନିର୍ଭର କରି ଆସୁଛନ୍ତି ଏହି ସମସ୍ୟା ଦୂର କରାଯିବ ଏବଂ ଦୀର୍ଘଦିନ ଧରି ମାଛ ଗଛିତ ରଖିବାକୁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏକ ପ୍ରସ୍ତାବ ଦେଇଥିଲେ ବସ୍ତା ବ୍ଲକ କୋର୍ସି ଫାର୍ମଠାରେ ଅଠସ୍ତରି ଦଶମିକ ପଚିଶ କୋଟି ଟଙ୍କା ବ୍ୟୟରେ କୋଡ଼ିଏ ଏକର ଜମିରେ ଦେଶର ଅନ୍ତର୍ରାଜ୍ୟ ହାଇଜେନିକ୍ ମାଛ ମାର୍କେଟ ନିର୍ମାଣ ହେବାକୁ ଯାଉଛି ଯାହାର ଶିଳାନ୍ୟାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ କରିଛନ୍ତି ପରବର୍ତ୍ତୀ ଖବର ସ୍ତନ୍ୟ ପାନ ପାଇଁ ସ୍ୱତନ୍ତ୍ର କକ୍ଷ ରାଜ୍ୟର ସବୁ ଅଫିସରେ ରହିବ ସ୍ତନପାନ କକ୍ଷ ସବୁ ସରକାରୀ ଓ ଘରୋଇ କାର୍ଯ୍ୟାଳୟରେ ଏହି କକ୍ଷର ବ୍ୟବସ୍ଥା କରାଯିବ ସର୍ବସାଧାରଣ ସ୍ଥାନରେ ସ୍ତନ୍ୟପାନ କକ୍ଷ ବ୍ୟବସ୍ଥା ରହିବ ଏ ନେଇ ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସବୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କାର୍ଯ୍ୟାଳୟ ଓ ସର୍ବସାଧାରଣ ସ୍ଥାନରେ ସ୍ତନ୍ୟପାନ କରାଇବା ପାଇଁ ଏକ ଆରାମଦାୟକ ଏକାନ୍ତ ଏବଂ ସ୍ୱଚ୍ଛ ସ୍ଥାନ ଚୟନ କରିବାକୁ ଅନୁରୋଧ କରାଯାଇଛି ଏହା ଦ୍ୱାରା ମା'ମାନଙ୍କୁ ସମର୍ଥ ଥନ ମିଳିବା ସହିତ ସେମାନଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇପାରିବ ଯାହାଫଳରେ ସରକାରୀ ଓ ଘରୋଇ ଅଫିସରେ କାର୍ଯ୍ୟରତ ମହିଳାମାନେ ଉପକୃତ ହେବେ ପରବର୍ତ୍ତୀ ଖବର ରାଜ୍ୟରେ କମୁଛି ଆଇ ଟି ଆଇ ଓ ଇଞ୍ଜିନିୟରିଂର ଚାହିଦା ରାଜ୍ୟରେ କମିବାରେ ଲାଗିଛି ଆଇ ଟି ଆଇ ଡିପ୍ଲୋମା ଇଞ୍ଜିନିୟରିଂର ଚାହିଦା ଡିଗ୍ରୀ ହାସଲ ପରେ ମିଳୁନି ଚାକିରୀ ବିଧାନସଭାରେ ବିଜେଡ଼ି ବିଧାୟକ ଧ୍ରୁବ ସାହୁଙ୍କ ପ୍ରଶ୍ନରେ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଲିଖିତ ଉତ୍ତର ରଖିଛନ୍ତି ରାଜ୍ୟରେ ଅଠସ୍ତରୀ ହଜାର ପାଞ୍ଚଶହ ପଞ୍ଚାଅଶୀ ଜଣ ଆଇ ଟି ଆଇ ଓ ଡିପ୍ଲୋମା ଯୁବକ ଚାକିରୀ ପାଇଁ ଅପେକ୍ଷାରେ ରହିଛନ୍ତି ରାଜ୍ୟରେ ତେୟାଳିଶ ହଜାର ଅଠର ଜଣ ଆଇ ଆଇ ଟି ଏହା ସହିତ ତେୟାଳିଶ ହଜାର ଛଅଶହ ତେଷଠି ଜଣ ଡିପ୍ଲୋମା ପାଠ ପଢ଼ି ଚାକିରୀ ଅପେକ୍ଷାରେ ଅଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି ପରବର୍ତ୍ତୀ ଖବର ଭତ୍ତାକୁ ନେଇ କଂଗ୍ରେସର ମୁଲତବୀ ପ୍ରସ୍ତାବ ଦିବ୍ୟାଙ୍ଗ ବିଧବା ଓ ଷାଠିଏ ବର୍ଷରୁ ଊର୍ଦ୍ଧ୍ୱ ବୃଦ୍ଧାବୃଦ୍ଧମାନେ ବର୍ଦ୍ଧିତ ଭତ୍ତାରୁ ବଞ୍ଚିତ କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଏଥିପାଇଁ ବିଧାନସଭାରେ ଦିଆଯାଇଛି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି ସରକାରକୁ ଆସିବା ପୂର୍ବରୁ ବିଜେପି ଯେଉଁ ଇସ୍ତାହାର ଘୋଷଣା କରିଥିଲା ଏହା ପୂରଣ କରୁ ବୁଢ଼ାବୁଢ଼ୀଙ୍କର ଯାହା ଆଶା ଆକାଂକ୍ଷା ହୋଇ ପୂରଣ ହୋଇପାରିନି ଏହାକୁ ଶୀଘ୍ର ପୂରଣ କରାଯାଉ ଘୋଷଣା କରାଯାଇଥିବା କଥା ଆଜି ପର୍ଯ୍ୟନ୍ତ ପୂରଣ ହୋଇନି ଆନ୍ଧ୍ରପ୍ରଦେଶରେ ବାର୍ଦ୍ଧକ୍ୟ ଭତ୍ତା ତିନିରୁ ପାଞ୍ଚ ହଜାର ଦିଆଯାଉଥିବା ବେଳେ ଭିନ୍ନକ୍ଷମଙ୍କୁ ଛଅହଜାର ଟଙ୍କା ଭତ୍ତା ଦିଆଯାଉଛି ବିଜେପି ସରକାରକୁ ଆସିବା ପରେ ଭିନ୍ନକ୍ଷମ ଓ ଦିବ୍ୟାଙ୍ଗଙ୍କୁ ଭୁଲିଯାଇଛି ବର୍ଦ୍ଧିତ ଭତ୍ତା ନ ଦେବେ ବୃଦ୍ଧାବୃଦ୍ଧଙ୍କ ପ୍ରଶ୍ନରେ ବିବୃତ୍ତ ହେବେ ସମୟ ଆସିଛି ସାବଧାନ ହୋଇଯାଅ ଦାୟିତ୍ୱବାନ ସହିତ ସରକାର ହିସାବରେ ଦାୟିତ୍ୱ ବହନ କରି ପଳାୟନପନ୍ଥୀ ନ ହୋଇ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିବାକୁ କଂଗ୍ରେସ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି ପରବର୍ତ୍ତୀ ଖବର ପୂରଣ ହେବ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ପଦବୀ ବିଶ୍ୱବିଦ୍ୟାଳୟରେ ପୁଣି ଥରେ ସିନେଟ୍ ସ୍ଥାପନ ପାଇଁ ବିଚାର ବିମର୍ଶ କରୁଛନ୍ତି ରାଜ୍ୟ ସରକାର ଅନ୍ୟପଟେ ଖୁବଶୀଘ୍ର ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତି କରାଯିବ ଦ୍ୱନ୍ଦ୍ୱ ଦୂର କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି ପୂର୍ବରୁ ଅଧ୍ୟାପକ ନିଯୁକ୍ତି ପାଇଁ ବିଶ୍ୱବିଦ୍ୟାଳୟ ଆଇନ ଦୁଇହଜାର କୋଡ଼ିଏ ସଂଶୋଧନ କରାଯାଇ ୟୁ ପି ଏସ୍ ସି ଦ୍ୱାରା ନିଯୁକ୍ତି ଦିଆଯାଉଛି ଯାହାଦ୍ୱାରା ୟୁଜେସ୍ସି ଗାଇଡ଼ଲାଇନ୍ର ପରିପନ୍ଥା ରହିଛି ୟୁଜେସ୍ସି କୁ ଗାଇଡ଼ଲାଇନ୍ ଅନୁସାରେ ବିଶ୍ୱବିଦ୍ୟାଳୟରେ କମିଟି ଗଠନ କରି ଅଧ୍ୟାପକମାନଙ୍କୁ ନିଯୁକ୍ତି ଦିଆଯିବ ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଏଗାରଶହ ସତାଅଶୀ ଅଧ୍ୟାପକ ପଦବୀ ଖାଲି ପଡ଼ିଛି ଏହାକୁ ପୂରଣ କରିବାକୁ ଗୃହରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ପରବର୍ତ୍ତୀ ଖବର ସୁଭଦ୍ରା ଯୋଜନାରେ ଆଧାର ଲିଙ୍କ ପାଇଁ ପ୍ରବଳ ଭିଡ଼ ସୁଭଦ୍ରା ଯୋଜନା ଲାଗି ଆବେଦନ କରିବାକୁ କିଛି ମାନଦଣ୍ଡ ରହିଛି ଏଥିରୁ ଗୋଟିଏ ହେଉଛି ଆବେଦନକାରୀଙ୍କ ଆଧାର କାର୍ଡ଼ରେ ମୋବାଇଲ ମୋବାଇଲ ନମ୍ବର ଲିଙ୍କ୍ ରହିଥିବା ଆବଶ୍ୟକ ଏଥିପାଇଁ ଆଧାର କେନ୍ଦ୍ରରେ ପ୍ରବଳ ଭିଡ଼ ଲାଗିଛି ତେବେ ଜାଣନ୍ତୁ ସୁଭଦ୍ରା ଯୋଜନାରେ କେମିତି ଆବେଦନ କରିବେ ଅଙ୍ଗନବାଡ଼ି କେନ୍ଦ୍ର ବ୍ଲକ କାର୍ଯ୍ୟାଳୟରେ ଆବେଦନ କରିପାରିବେ ମୋ ସେବା କେନ୍ଦ୍ର ଜନସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିହେବ ଉପଲବ୍ଧ ଫର୍ମ ପୂରଣ କରି ଆବେଦନ କରିପାରିବେ ଅନଲାଇନ୍ରେ ବି କେହି ଜଣେ ଆବେଦନ କରିପାରିବେ ଆବେଦନକାରୀ ମହିଳାଙ୍କ ନାଁରେ ଆଧାର କାର୍ଡ଼ ଥିବା ସହିତ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ହୋଇଥିବା ଆବଶ୍ୟକ ଆଧାର କାର୍ଡ଼ ନାଁରେ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଦରକାର ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା କାର୍ଡ଼ ଦିଆଯିବ ଦୁଇଟି କିସ୍ତିରେ ବର୍ଷକୁ ମିଳିବ ଦଶ ହଜାର ଟଙ୍କା ପରବର୍ତ୍ତୀ ଖବର ଜଗା ଦର୍ଶନ ପାଇଁ ଏଣିକି ହେବ ସ୍ୱତନ୍ତ୍ର ବ୍ୟବସ୍ଥା ଗତକାଲି ନୀଳାଦ୍ରି ଭକ୍ତ ନିବାସ ପରିସରରେ ଅନୁଷ୍ଠିତ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ତେବେ ଏହି ବୈଠକରେ ମୁଖ୍ୟ ପ୍ରଶାସକ ଏକ ବଡ଼ ଘୋଷଣା କରିଛନ୍ତି ଭକ୍ତମାନଙ୍କର ସହଜ ଦର୍ଶନ ବ୍ୟବସ୍ଥା ଗ୍ରହଣ କରାଯିବ ବୃଦ୍ଧାବୃଦ୍ଧ ମହିଳାମାନଙ୍କ ପାଇଁ ଅଲଗା ଧାଡ଼ିର ବ୍ୟବସ୍ଥା କରାଯିବ ମହିଳାଙ୍କ ପାଇଁ ଅଲଗା ପୁରୁଷଙ୍କ ପାଇଁ ଅଲଗା ଧାଡ଼ି କରାଯିବ ନାଟମଣ୍ଡପରେ ଥିବା ଆଲମାରୀ କାଢ଼ି ଦିଆଯିବ ସେବାୟତମାନଙ୍କ ସହିତ ଆଲୋଚନା ପରେ ଏବେ ଆଲମାରିଗୁଡ଼ିକ ମଧ୍ୟ କରାଯିବ ଶ୍ରୀମନ୍ଦିର ରତ୍ନଭଣ୍ଡାର କବାଟ ସୁନା ଛାଉଣି କରାଯିବ ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ମିଟିଂରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି ପରବର୍ତ୍ତୀ ଖବର ସିଟି ଓ ବିଇ ଡ଼ି ପିଲା ପ୍ରସ୍ତୁତ ରୁହନ୍ତୁ ଖୁବ୍ ଶୀଘ୍ର ଆସିବ ନିଯୁକ୍ତି ଆଗାମୀ ଦିନରେ ସମୁଦାୟ ଅଠେଇଶ ହଜାର ଚାରିଶହ ଅଣଚାଳିଶ ଶିକ୍ଷକ ନିଯୁକ୍ତି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର ତେବେ ଯେଉଁ ପାଞ୍ଚ ହଜାର ଛଅଶହ ତେତିଶ ସ୍କୁଲ ବନ୍ଦ ହୋଇଥିଲା ବିଜେଡ଼ି ସରକାର ସମୟରେ ଏହା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି କୋର୍ଟର ରାୟ ଆସିବା ପରେ ଆମ ସରକାର ଖୋଲିବାକୁ ନିଷ୍ପତ୍ତି ନେବେ ପ୍ରତି ବ୍ଲକରେ ଏକଲବ୍ୟ ମଡ଼େଲ ସ୍କୁଲ କରିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି ମଧ୍ୟାହ୍ନ ଭୋଜନ ଟଙ୍କା ବୃଦ୍ଧିକୁ ନେଇ ମୋହନ ସରକାର ମଧ୍ୟ ଚିନ୍ତିତ ଅଛନ୍ତି ଆଗାମୀ ଦିନରେ ମଧ୍ୟାହ୍ନ ଭୋଜନ ଟଙ୍କା ଅଧିକ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯିବ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦେବାକୁ ସରକାରଙ୍କ ପ୍ରାଥମିକତା ରାଜ୍ୟର ଆଦିବାସୀ ବହୁଳ ଅଞ୍ଚଳରେ ଏକ ହଜାର ଛଅଶହ ନୂଆ ହଷ୍ଟେଲ ହେବ ପ୍ରତି ହଷ୍ଟେଲ ପାଇଁ ଦୁଇ କୋଟି ଟଙ୍କା ଖର୍ଚ୍ଚ କରାଯିବ ପରବର୍ତ୍ତୀ ଖବର ଦୁଇ ହଜାର ଷଡ଼ଚାଳିଶ ସୁଦ୍ଧା ଦେଶରେ ଏକ ନମ୍ବର ଶିଳ୍ପ ଭିତ୍ତିକ ରାଜ୍ୟ ହେବ ଓଡ଼ିଶା રાજ્ય શિલ્પ પ્રતિષ્ઠા પ્રતિષ્ઠાપ્રાઈ સરકાર પ્રતિશ્રુતબદ્ધ અણુ ક્ષુદ્ર મધ્યમ ઓ શિલ્પ પ્રતિષ્ઠા પ્રતિષ્ઠાપ્રાઇ આગ્રહી પુંપતિ કો ગુરુત્વ દિયા દિજ ગતકાલી ભુવનેશ્વરને આયોજિત યુ સી સી ટ્રેડ ટ્રેડ એન્ડ શો કો ઉદ્ઘાટન કુ ઉદઘાટન કરીમંત્રી મોહન ચરણ માઝી ଡବଲ୍ ଇଞ୍ଜିନ୍ ସରକାରରେ ପୁଞ୍ଜିପତି ଉଦ୍ୟୋଗୀମାନଙ୍କୁ ଥାର୍ଡ଼ ଇଞ୍ଜିନ୍ ଭାବରେ ଯୋଡ଼ା ହୋଇ ରାଜ୍ୟର ବିକାଶର ଭାଗିଦାରିତାରେ ଆହ୍ୱାନ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ମୁଖ୍ୟମନ୍ତ୍ରୀ କହିଛନ୍ତି ଶିଳ୍ପ ପ୍ରତିଷ୍ଠା ପାଇଁ ଭିତ୍ତିଭୂମି ଯୋଗାଇବେ ରାଜ୍ୟ ସରକାର ଖୁବ୍ ଶୀଘ୍ର ମେକାନି ଓଡ଼ିଶାର ଚତୁର୍ଥ ସଂସ୍କରଣ ଅନୁଷ୍ଠିତ ହେବ ଦିଲ୍ଲୀ ମୁମ୍ବାଇ ଚେନ୍ନାଇଭଳି ବଡ଼ ବଡ଼ ସହରରେ ଦେଶର ବିକାଶ ପାଇଁ ପୁଞ୍ଜିପତିମାନଙ୍କ ପାଇଁ ରୋଡ଼ ଶୋ କରିବେ ରାଜ୍ୟ ସରକାର ପରବର୍ତ୍ତୀ ଖବର ମଙ୍ଗଳାଙ୍କୁ ସମ୍ବର୍ଦ୍ଧନ ମାଲକାନଗିରିର ସୁନାପୁଅ ମଙ୍ଗଳା ଜଣେ ଭଣ୍ଡା ସମ୍ପ୍ରଦାୟର ଆଦିମ ଆଦିବାସୀ ହୋଇଥିବା ବେଳେ ଗରିବରୁ ଦୁଃଖ କଷ୍ଟ ସହି ଏବେ ସେ ଡାକ୍ତର ହେବାକୁ ଯାଉଛନ୍ତି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ବଡ଼ବେଲ ଆଦିବାସୀ ଉନ୍ନୟନ ଅଞ୍ଚଳର ହାଡ଼ି ମୁଦୁଲି ଏବଂ ମଙ୍ଗଳି ମୁଦୁଲିଙ୍କ ପୁଅ ପିଲାଟି ଦିନରୁ ଗାଁରେ ରୋଗୀଙ୍କ ପଛରେ ଧାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଥିଲା ଏବେ ସେ ଚାକିରି କରିବାକୁ ଯାଉଛନ୍ତି ସେ ପୁଣି ଡାକ୍ତର ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ତାଙ୍କୁ ସମ୍ବର୍ଦ୍ଧନା କରିଛନ୍ତି ପରବର୍ତ୍ତୀ ଖବର ସମ୍ପାଦକ ଓ ଯୁଗ୍ମ ସମ୍ପାଦକଙ୍କୁ ନିଯୁକ୍ତି ଦେଲା କଂଗ୍ରେସ ଓଡ଼ିଶା ସମେତ ଦେଶର ପଚିଶଟି ରାଜ୍ୟ ପାଇଁ କଂଗ୍ରେସ ନୂଆ ନେତାଙ୍କୁ ଦାୟିତ୍ୱ ଦେଇଛି କଂଗ୍ରେସର ସଂଗଠନରେ ସମ୍ପାଦକ ଯୁଗ୍ମ ସମ୍ପାଦକଙ୍କୁ ଦାୟିତ୍ୱ ମିଳିଛି ତେବେ ଓଡ଼ିଶା ପାଇଁ ଦୁଇ ଜଣ ସମ୍ପାଦକଙ୍କୁ ନିଯୁକ୍ତି କରିବାକୁ କଂଗ୍ରେସ ପକ୍ଷରୁ ବଡ଼ ଘୋଷଣା ହୋଇଛି ପରବର୍ତ୍ତୀ ଖବର ଗୁଜୁରାଟକୁ ବାତ୍ୟା ଆଶଙ୍କା ଗୁଜୁରାଟରେ ବର୍ଷା ଓ ବନ୍ୟା ବିତ୍ପାତ ଜାରି ରହିଛି ଲଗାଣ ବର୍ଷାରେ ଜୀବନଯାତ୍ରା ଅସ୍ତବ୍ୟସ୍ତ ଗତ ତିନି ଦିନ ଭିତରେ ବିପର୍ଯ୍ୟୟରେ ଏବେ ପଇଁତିରିଶ ଜଣଙ୍କର ମୃତ୍ୟୁ ଘଟିଛି ଚାଳିଶ ହଜାର ଲୋକଙ୍କୁ ବିସ୍ଥାପିତ କରାଯାଇଛି ଏହାରି ମଧ୍ୟରେ ବନ୍ୟା ଥିବାବେଳେ ଆଉ ଏକ ବଡ଼ ଖବର ଆସି ପହଞ୍ଚିଛି ଗୁଜୁରାଟ ପାଇଁ ପାଣିପାଗ ପାଣିପାଗ ବିଭାଗ କହିଛି କି ଏକ ସାମୁଦ୍ରିକ ଝଡ଼ ସୃଷ୍ଟି ହେବା ସହିତ ଶୁକ୍ରବାର ଦିନ ଏହା ଆରବ ସାଗରରେ ସୃଷ୍ଟି ହେବ ଏହା ସହିତ ଏହାର ପ୍ରଭାବ ସିଧାସଳଖ ଗୁଜୁରାଟର କଚ୍ଛ ଉପରେ ପଡ଼ିବ ବୋଲି କୁହାଯାଇଛି ଉଣେଇଶହ ଛଅସ୍ତରି ପରେ ଅଗଷ୍ଟ ମାସରେ ଆରବ ସାଗରରେ ସାମୁଦ୍ରିକ ଝଡ଼ ସୃଷ୍ଟି ହେବାର ଏହା ପ୍ରଥମ ଘଟଣା ପରବର୍ତ୍ତୀ ଖବର ସସ୍ମିତା ମାଝି ଗିରଫ ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ ଗିରଫ କରାଯାଇଛି ଦୁଇ ଦିନ ତଳେ ବିଜେଡ଼ିରୁ ବହିଷ୍କୃତ ହୋଇଥିଲେ ସସ୍ମିତା ମାଝି ଗତ ତିନି ଦିନ ତଳେ ରମେଶ ଚନ୍ଦ୍ର ରାଉତଙ୍କୁ ମାଲି ପୁଲିସ୍ ଗିରଫ କରିଥିବା ବେଳେ ସସ୍ମିତା ମାଝି ଫେରାର ହୋଇଯାଇଥିଲେ ତେବେ ଚାକିରୀ ନାଁରେ ତାଙ୍କର ଠକେଇ ଅଭିଯୋଗ ରହିଛି ବିଜୁଡ଼ିରୁ ବହିଷ୍କୃତ ହୋଇଥିବା ସସ୍ମିତା ମାଝୀଙ୍କୁ ଗିରଫ କରିବ ଏବେ ମାଥାଲି ପୋଲିସ ପରବର୍ତ୍ତୀ ଖବର ସେପ୍ଟେମ୍ବର ଏକରୁ କଡ଼ାକଡ଼ି ନିୟମ ବଦଳୁଛି ଦେଶରେ ଅନେକ ନିୟମ ସେପ୍ଟେମ୍ବର ପହିଲାରେ ବଡ଼ ପରିବର୍ତ୍ତନ ହେବ ସେପ୍ଟେମ୍ବର ଏକ ତାରିଖରୁ ଗୁଗଲ ପ୍ଲେ ଷ୍ଟୋର ନୀତି ପରିବର୍ତ୍ତନ ହେବ ଏହି ଅଧୀନରେ ଗୁଗଲ ପ୍ଲେ ଷ୍ଟୋରରୁ ଅନେକ ନିମ୍ନମାନର ଆପ୍କୁ ଅପସାରଣ କରାଯିବ ଆଧାର କାର୍ଡ଼ ସମୟ ସୀମା ବୃଦ୍ଧି କରାଯାଇଛି ଚଉଦ ସେପ୍ଟେମ୍ବର ଦୁଇହଜାର ଚବିଶ ପର୍ଯ୍ୟନ୍ତ ଆଧାର କାର୍ଡ଼ ସମୟ ସୀମା ବୃଦ୍ଧି କରାଯାଇଛି ଏହା ପୂର୍ବରୁ ଏହି ସମୟ ସୀମା ଚଉଦ ଜୁନ୍ ଦୁଇ ହଜାର ଚବିଶ ଥିଲା ଯଦି ଆପଣଙ୍କର ଆଧାର କାର୍ଡ଼ ଦଶ ବର୍ଷ ପୁରୁଣା ଏହାକୁ ଅନଲାଇନ୍ରେ ମାଗଣାରେ ଆପଣ ଅପଡ଼େଟ୍ କରିପାରିବେ ଏହା ସହିତ ରୂପେ କାର୍ଡ଼ରେ ପରିବର୍ତ୍ତନ ହୋଇଛି ନୂତନ ନିୟମ ଅନୁସାରେ ରୂପେ କ୍ରେଡ଼ିଟ୍ କାର୍ଡ଼ ଏବଂ ୟୁ ପି ଆଇ କାରବାର ଶୁଳ୍କ ଆପଣଙ୍କର ରୁପେ ପୁରସ୍କାର ପଏଣ୍ଟ ସେପ୍ଟେମ୍ବର ଏକ ଦୁଇହଜାର ଚବିଶରୁ କଟିବ ନାହିଁ ପରବର୍ତ୍ତୀ ଖବର ଆଉ ଉଡ଼ିବନି ଭିସ୍ତାରା ବିମାନ ଆଉ ଉଡ଼ିବ ନାହିଁ ଭିସ୍ତାରା ବିମାନ ଏୟାର ଇଣ୍ଡିଆ ସହିତ ମର୍ଚ୍ଚର ଚୁକ୍ତି ଚୂଡ଼ାନ୍ତ ହୋଇଛି କାରଣ ସିଙ୍ଗାପୁର ଏୟାର ଲାଇନ୍ ସ୍ ଏୟାର ଇଣ୍ଡିଆ ସହିତ ମିଶି ଭାରତରେ ବ୍ୟବସାୟ କରିବ ଫାଇନାଲ୍ ହୋଇଛି ନଭେମ୍ବର ଏକ ତାରିଖ ବିମାନ କମ୍ପାନୀ ଶେଷ ଥର ପାଇଁ ଉଡ଼ାଣ ଭରିବ ବିମାନ ପାଇଁ ସେପ୍ଟେମ୍ବର ତିନି ତାରିଖ ଠାରୁ ଟିକେଟ୍ ବୁକିଂ ବନ୍ଦ ରହିବ ନଭେମ୍ବର ବାର ତାରିଖରୁ ବିସ୍ତାରାର ସମସ୍ତ ବିମାନ କେବଳ ଏୟାର ଇଣ୍ଡିଆ ଦ୍ୱାରା ପରିଚାଳିତ ହେବ ପରବର୍ତ୍ତୀ ଖବର ଧିମା ହେଲା ଆର୍ଥିକ ଅଭିବୃଦ୍ଧି ଦୁଇହଜାର ଚବିଶ ପଚିଶ ଆର୍ଥିକ ବର୍ଷରେ ପ୍ରଥମ ତ୍ରୈମାସିକ ଜି ଡ଼ି ପି ଛଅ ଦଶମିକ ସାତ ପ୍ରତିଶତ ରହିଛି ଯାହା ପୂର୍ବବର୍ଷ ଆର୍ଥିକ ବର୍ଷରେ ତ୍ରୈମାସରେ ରହିଥିଲା ଆଠ ଦଶମିକ ଦୁଇ ପ୍ରତିଶତ ଚଳିତ ବର୍ଷ ପ୍ରଥମ ଥର ଭାରତୀୟ ରିଜର୍ଭ ବ୍ୟାଙ୍କ ସାତ ଦଶମିକ ଏକ ପ୍ରତିଶତ ଜି ଡିପି ଆକଳନ କରୁଥିଲା ତେଣୁ ଆକଳନ ତୁଳନାରେ ଅଭିବୃଦ୍ଧି କମ୍ ରହିଛି ପରବର୍ତ୍ତୀ ଖବର ପାକିସ୍ତାନ ସହିତ ଆଲୋଚନା ସମୟ ସରିଯାଇଛି କହିଲେ ଏସ୍ ଜୟଶଙ୍କର ଶୁକ୍ରବାର ଦିନ ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ବୈଦେଶିକ ବ୍ୟାପାର ମନ୍ତ୍ରୀ କହିଛନ୍ତି ଯେ ପଡ଼ୋଶୀ ଦେଶ ପାକିସ୍ତାନ ସହିତ ଆଲୋଚନା ପର୍ଯ୍ୟାୟ ଶେଷ ହୋଇସାରିଛେ ପାକିସ୍ତାନ ସହିତ ଆମେ କେବେ ହେଲେ ସମ୍ପର୍କ ରଖିବୁ ନାହିଁ ପାକିସ୍ତାନ ସହିତ କଥାବାର୍ତ୍ତାର ସମୟ ଚାଲିଯାଇଛି ବୋଲି ଜୟଶଙ୍କର कही चंती